ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ବିଛନ୍ଦବତୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଛନ୍ଦବତିଆ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଚାହା ତିଆରି କରାଯାଉଛି ଏବଂ ମନ୍ଦିରରେ ଆମର ଅନ୍ନପ୍ରସାଦ ମଧ୍ୟ ତିଆରି କରାହେଉଛି। ଦେଖନ୍ତୁ, ଇଏ ହେଉଛି ଆମ ବାଘାବୁଲୁ ଗ୍ରାମର ବାବା କୈବଲେଶ୍ୱର ମହାଦେବଙ୍କ ମନ୍ଦିର। ଆଗକୁ ପାଦ ବଢେଇ ଚାଲରେ କାଉଡି ଭାଇ, ପାପ ବାଟ ସରିଯିବ ରେ, ପୁଣ୍ୟ ବାଟ ଲମ୍ବିଯିବ। ପାପ ବାଟ ସରି ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାଘାବୁଲୁ ଗ୍ରାମର କୈବଲେଶ୍ୱର ମହାଦେବଙ୍କ ମନ୍ଦିରର ପୂଜକ। ସେ ନବରେ ଭଲରେ ବାଟ କଢେଇ ଆଗକୁ। ଦେଖନ୍ତୁ, ଆମ ବାଘାବୁଲୁ ଗ୍ରାମର ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହୋଇଛି ଏବଂ ଦେଖନ୍ତୁ, ଏଠି ଆମର ରୋଷେଇ ମଧ୍ୟ ଚାଲିଛି, ପ୍ରାୟ ସରି ଆସିଲାଣି। ବୋଲ ବମ୍ ହର ବମ୍, ବୋଲ ବମ୍ ହର ବମ୍, ଗାଡ଼ିଆ ବାବା ପାର କରେ। ଦେଖନ୍ତୁ, ଆମର ଅନ୍ନପ୍ରସାଦ ମଧ୍ୟ ରେଡ଼ି ହୋଇସାରିଲାଣି। ବର୍ତ୍ତମାନ ଆମର ପ୍ରସାଦ ସେବନ ଆରମ୍ଭ କରାଯିବ। ଦେଖନ୍ତୁ, ଏବଂ ପ୍ରସାଦ ସେବନ କରିସାରିଲା ପରେ ଆମେ ବାହାରି ଯିବୁ ଦେଉଳଝରି ଆଠମଲ୍ଲିକ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରକୁ। ଦେଖନ୍ତୁ, କାହ୍ନା ଆମର ପତାକା ଦୁଇଟି ନେଇ ଗାଡ଼ିରେ ଲଗେଇବେ ବର୍ତ୍ତମାନ। ତାପରେ ଆମେ ବାହାରି ଯିବୁ ଆଠମଲ୍ଲିକ ଦେଉଳଝରି। ଦେଖନ୍ତୁ, ଆମର ସବୁ ବୋଲବମ୍ କାଉଡ଼ିଆ ଭାଇମାନେ ଗାଡ଼ିରେ ବସି ସାରିଲେଣି। ତ ଆମେ ବର୍ତ୍ତମାନ ଦେଉଳଝରି ଆଠମଲ୍ଲିକ ବାହାରିବୁ। ତ ଚାଲନ୍ତୁ ଯିବା ଦେଉଳଝରି ଆଠମଲ୍ଲିକ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଆଠମଲ୍ଲିକ ପାଖାପାଖି ପହଞ୍ଚି ସାରିଲୁଣୁ। ଚାହିଁଲେ, ସେ ଚାହିଁଲେ ନବରେ ରାସ୍ତାଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ପାଦ ବଢେଇ ତ ଦେଖନ୍ତୁ, ଏଠାରେ ଲେଖା ହେଇଛି ବିଜ୍ଞାପତି ଅଞ୍ଚଳ ବଢେଇ ଆଠମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି। ନମ ଶିବାୟ। ତ ଚାଲନ୍ତୁ ଆଗକୁ ଯିବା। ଶିବାୟ ଓମ୍। ଦେଖନ୍ତୁ, ରାସ୍ତାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ରାତିରେ ପୁରା ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ, ଆମେ ଆସି ଆଠମଲ୍ଲିକ ମେନ୍ ଛକଠାରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା, ଏଠି ଗୋଟିଏ ଆମର ବୋର୍ଡ଼ ଲାଗିଛି, କେଉଁ ଜାଗାକୁ କେତେ କିଲୋମିଟର ଲେଖା ହୋଇଛି। ଦେଖନ୍ତୁ, ଇଏ ହେଲା ଆଠମଲ୍ଲିକର ମାର୍କେଟ। ଏ ଭିଜା ଦେହ ଶୀତେ ତ ରାତି ଟାଇମ୍, ତେଣୁ ସବୁ ଦୋକାନ ବଜାର ବନ୍ଦ ଅଛି। ଲାଗିବ ସତେ ଯେମିତି। ଏଇ ଛକରୁ ବାମ ପଟକୁ ଗଲେ ବିନକେଇ ମନ୍ଦିର ଯିବାକୁ ପଡ଼ିବ, 23 କିଲୋମିଟର। କମିଯିବ ରେ, ମନ ତୋର ଝୁମିଯିବ। କଷ୍ଟ ତୋର କମିଯିବ ରେ, ମନ ତୋର ଝୁମିଯିବ। ତ ଦେଖନ୍ତୁ, ଇଏ ହେଲା ଆଠମଲ୍ଲିକର ବସଷ୍ଟାଣ୍ଡ। ତୁ ନିଶାରେ ଚାଲି ଚାଲନ୍ତୁ, ବର୍ତ୍ତମାନ ଦେଖେଇବା ଆପଣଙ୍କୁ ଆମର ପୂଜା କେମିତି ଚାଲିଛି। ଦେଖନ୍ତୁ, ଆମର ପୂଜା ଚାଲିଛି ଏବଂ ପୂଜା କରିସାରିଲା ପରେ ଆମେ ପାଣି ଧରି ଯିବୁ ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଏବଂ ସିଦ୍ଧେଶ୍ୱର ମହାଦେବଙ୍କ ଠାରେ ଜଳ ଅର୍ପଣ କରିବୁ। ଦେଖନ୍ତୁ, ଆମେ ଆସି ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ସଙ୍ଗା ପହଞ୍ଚି ସାରିଛୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠାରେ ସମସ୍ତ ପ୍ରକାର ଭୋଗ ମଧ୍ୟ ମିଳୁଛି। ଗାଇ ଆଗକୁ ପାଦ ବଢ ଏବଂ ଅନେକ ପ୍ରକାର ଜିନିଷ ମଧ୍ୟ ମିଳୁଛି। ବାଟ ସରିଯିବ ରେ। ଦେଖନ୍ତୁ, ଇଏ ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ପରିବେଶ ମଧ୍ୟରେ ହୋଇଛି। ପରେ ନବରେ। ଦେଖନ୍ତୁ, ଇଏ ହେଲା ଆମର କିଆ ବଣ। ଇଏ ଆମର କିଆ ଫୁଲ। ଦେଖନ୍ତୁ, କିଆ ଫୁଲ ବାବାଙ୍କର ପ୍ରିୟ ଫୁଲ। ଆଗକୁ ପାଦ ବଢେଇ। ଇଏ ହେଲା ଆମର କିଆ ଗଛ ଦେଖନ୍ତୁ। ମନ୍ଦିରକୁ ଯିବା ପାଇଁ ଏଠି ଆମର ରାସ୍ତା। ଚାଲରେ କାଉଡ଼ି ଭାଇ। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି, ସବୁଜ ଗଛଲତାରେ ପରିପୂର୍ଣ୍ଣ। ଏବଂ ଏଠାରେ ଗୋଟିଏ ପାର୍କ ମଧ୍ୟ କାମ ଚାଲିଛି, ଯାହାକି ସମ୍ପୂର୍ଣ୍ଣ ହୋଇନାହିଁ। ଏବଂ ଦେଖନ୍ତୁ, ଇଏ ହେଲା ଆମର ଗରମ ପାଣି କୁଣ୍ଡ ଏବଂ ଥଣ୍ଡା ପାଣି କୁଣ୍ଡ। ଏକାଠାରେ ଦୁଇଟି କୁଣ୍ଡ ଅଛି। ଦେଖନ୍ତୁ, ଏ ମନ୍ଦିରଟି ହେଲା ମାତା ମହେଶ୍ୱରୀଙ୍କ ମନ୍ଦିର। ହେଉଛି ଆମର ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରର ମୁଖ୍ୟ ଗେଟ୍। ଏବଂ ଚାଲନ୍ତୁ ସେ ଆମ ଈଶ୍ୱର। ଦେଖିବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତୁମେ ହିଁ ଓଙ୍କାର। ତ ଚାଲନ୍ତୁ, ଏବେ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।